ଏଇ ଛୋଟିଆ କାରଣଟାରୁ ଶାଶୁ ବୋହୂ ଏତେ ଜୋରରେ ଝଗଡା ଲାଗିଲୁ ଯେ ଆଜିଠାରୁ ଆମର କଥାବାର୍ତ୍ତା ବନ୍ଦ। ତ ଗତକାଲି ହଉଛି ଦୋଳ ପୂର୍ଣ୍ଣିମା, ସେଥିପାଇଁ ଶାଶୁ ବୋହୂ ଆଜି ରେଡି ରୁଡା ହେଇକିନା ବାହାରି ପଡିଲୁ ଯିବା ପାଇଁ ବାଲେଶ୍ଵର। ଆଉ ଆଜି ବାହାରିବାକୁ ଟିକେ ଲେଟ୍ କରିଦେଇଥିଲି ବୋଲି ମାମା ରାଗରେ କହିଲେ ତ ଭିଡିଓରେ ମୁଁ ଆସିବିନି ବୋଲି। ଆଉ ଯେହେତୁ ମୁଁ ଗୋଟେ ନିଦଖୁରିଆ ଝିଅଟା, ଦିପହରେ ଟିକେ ନ ଶୋଇନେ ଏମିତି ଅବସ୍ଥା, ଢୁଳେଇ ଢୁଳେଇ ଜୀବନଟା ଚାଲିଛି। ଆଉ ସତର କୁଆଡେ ଜୀବନଟା ପଳେଇବ ବୋଲି ଭାବିକି ଇଞ୍ଜିନରେ ଟିକେ ଚା ପକେଇ ଦିଆ ହେଲା। ତାପରେ ମୋର ଇଞ୍ଜିନଟା ଛୁକୁ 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 ଧୁକୁ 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 ଧୁକୁ, ଆରେ ପୁରା ଜେନେରେଟର। ଆଉ କାଲି ହଉଛି ପାଣିଆ ହୋଲିଟା, ଗୋଟେ ହ୍ୱାଇଟ ଡ୍ରେସ ନେବି ବୋଲି ଏତେ ମନ କରିକି ଆସିଥିଲି, କିଛି ମନ ପସନ୍ଦର ମିଳିଲାନି। ଯାହା ହଉ ଗୋଟେ କୁର୍ତ୍ତି ଟେକିକି ନେଇ ଆସିଲି। ଆଉ କିଣି ସାରିବା ମାତ୍ରେ ହିଁ ମତେ ଏତେ ଜୋରରେ ଭୋକ ଲାଗିଲା ଯେ କିଛି ନ ବୁଝି ନ ସୁଝି 4-5ଟା ମୋମୋ ଠୁସି ଦେଇଗଲି। ତ ମାର୍କେଟରୁ ଟିକେ କାମ ସାରିକିନା ଫାଇନାଲି ପହଞ୍ଚି ଗଲୁ ଘରେ। ଆଉ ଆମ ଗାଁ ପାଖ ଗାଁକୁ ମା ଭଗବତୀ ଆସିଛନ୍ତି, ଆଉ ସେଥିପାଇଁ ଦେଖୁଛନ୍ତି ତ କେତେ ଖୁସି ସମସ୍ତେ। ତ ତା ପରଦିନ ଭୋର 5ଟାରୁ ହିଁ ମୋ ନିଦଟା ଭାଙ୍ଗିଗଲା, କାହିଁକି ନା ଆଜି ହଉଛି ଗ୍ରହଣ, ତାପରେ ଏପଟେ ଦୋଳ ପୂର୍ଣ୍ଣିମା। ତ ଗତକାଲି ଆମ ପୂଜକ ନନା କହିଥିଲେ ଆଜି ସକାଳ 6:20 ପାଖରୁ ଆଉ ପୂଜା ହବ ନାହିଁ, ସେଥିପାଇଁ ଭୋରୁ ଉଠି ଗାଧେଇ ପାଧେଇ ସଜ ହେଇ ଠାକୁରଙ୍କୁ ମୁଁ ପୂଜା ବି କରିସାରିଲି। ଆଉ ଏଡେ ବଡ ଦୋଳ ପୂର୍ଣ୍ଣିମାଟା ଆଜି, ଠାକୁରଙ୍କୁ କଣ ଅପୂଜା କରିକି ରଖିହବ? କୃଷ୍ଣ ଟିକେ ରଙ୍ଗ ଲଗେଇବନି? हैप्पी होली राधा रानी, हैप्पी होली कान्हा, हैप्पी होली बाबा। ଆଉ ଠିକ ପୂଜା କରି ସାରିବା ପରେ ଏମିତିକା ହିଁ ସବୁ ଦେବାଦେବୀଙ୍କୁ ମୁଁ ରଙ୍ଗ ଲଗେଇଲି, ତାପରେ ମୁଣ୍ଡିଆ ମାରିକି ଚାଲିଲି ବାବାଙ୍କ ପାଖକୁ। ତ ଗତକାଲି ମାର୍କେଟରୁ ମୁଁ 2ଟା ଗୋଲାପ ଆଣିଥିଲି, ଗୋଟେ ଉପରେ ବାବାଙ୍କୁ ଦେଲି ଆଉ ଗୋଟେ ତଳେ ବାବାଙ୍କୁ ଦେଇକି ରଙ୍ଗ ଲଗେଇଲି। ତ ଆଜିର ଦିନଟି କିଛି ଏମିତି କଟିଲା। ଆଉ ହଁ, ସମସ୍ତଙ୍କୁ ମୋ ତରଫରୁ हैप्पी ହୋଲି।